ଘମ ବାହାରୁଛି ବର୍ଷା ହବ କି ତାହେଲେ ଚୁଲି ଲଗେଇଦେବି ଭାତ ବସେଇଦିଏ ପୁଣି ତମ ନାଇଁ ଡାଲି ଟିକେ କରିବି ଆମର ଯୋଡ଼େ ଅଣ୍ଡା ଅଛି ତାକୁ ଟିକେ ମସଲା ଦେଇକି ଜୁକିଜୁକିଆ କରିଦେବି ଆହୁରି ଭାତ ଅଟକ ଅଛି ନ ବସେଇଛି ଭଲ ହେଇଛି କେତେଟା ଅଣ୍ଡା ଆଣିଥିଲୁ 5ଟା ଏଇନା ତ ଦୁଇଟା ମୋର ଗୋଟେ 3ଟା ରାତିକି 2ଟା କରିଦେଲେ ମାପି ଖାଇଦେବନି ଆହୁରି କମି ଅଣ୍ଡା ଗୁରା ଆଣିବ ଗୋଟେ ଆଳୁ ତା ଦେହରେ ସିଝେଇଦେବି ଆଉ ଭାତ ଖାଇବନି କି ତମେ ଆଉ ମୁଁ ତ ଏତେ ଭାତ ଖାଇବି ସର 2ଟା ଆଉ 2ଟା ଖାଇବ